ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନେ କିଭଳି ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବେ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିଭଳି ଆପଣମାନେ ପୋଲିସ ଭେରିଫିକେସନ୍ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ସେଠି ସିଟିଜେନ୍ ପୋର୍ଟାଲ୍ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଦେଖିବାକୁ ମିଳିବ। ୱେବସାଇଟ୍ଟି ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରିବେ ସିଟିଜେନ୍ ପୋର୍ଟାଲ୍ର। ଏଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ହୋମ୍ ପେଜ୍ଟି ଶୋ କରିଯିବ। ଆପଣ ଏଠାରେ ଆପଣ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କ୍ୟାପଚାଟିକୁ ଦେଇ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ତଳେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରରେ ଲିଙ୍କ୍ ଥିବ ବା ରେଜିଷ୍ଟର ଟାଇମ୍ରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପିଟି ଆପଣ ଏଠି ଫିଲ୍ଅପ୍ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ହୋମ୍ ପେଜ୍ଟି ଆସିଯିବ। ଏବଂ ଏଠି ଦେଖନ୍ତୁ, ସର୍ଚ୍ଚ ଷ୍ଟାଟସ୍ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଟାଇପ୍ ଅଫ୍ ସର୍ଭିସରେ ଆପଣ ସର୍ଭିସ୍ ରିକ୍ୱେଷ୍ଟକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଇୟର୍ରେ ଆପଣ 2025 ବା 2025କୁ ସିଲେକ୍ଟ କରିବେ। ତାପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ କରିହେବ। ଦେଖନ୍ତୁ, ଏଠି ରିକ୍ୱେଷ୍ଟ ଷ୍ଟାଟସ୍ରେ ଆପଣ ମୋର ଏଠି ଆପ୍ରୁଭ୍ ହେଇଯାଇଛି, ମାନେ ମୋର ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ମୁଁ ଏଠି ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଉଛି, ତ ଆପଣଙ୍କର ଏଠି ସାର୍ଟିଫିକେଟ୍ ଶୋ କରିଯିବ। ଆପଣମାନେ ଚାହିଁଲେ ଆକୁ ସେଭ୍ ବା ପ୍ରିଣ୍ଟ କରି ରଖିପାରିବେ ନିଜ ଫୋନ୍ ବା ଲାପଟପ୍ରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ। ତ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ କମେଣ୍ଟ ବି କରିଦେବେ। ଯେଉଁମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।